ନିହାତି ଭାବେ ଆପଣ ଜାଣନ୍ତି ଯେ ଗତ ସପ୍ତାହକ ଭିତରେ ବିଧାୟକ ଏବଂ ବିଜେଡ଼ି କର୍ମୀମାନେ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗାଁକୁ ଯାଉଛନ୍ତି ପ୍ରଚାର କରିବା ପାଇଁ, କାରଣ ଯେଉଁଭଳି ଭାବରେ ବିଜେଡ଼ି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଗତ 3 ଥର ଟିକେଟ୍ ଦେଇଥିଲା ଏବଂ ସେଇଠୁ ମଧ୍ୟ ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ଦୀର୍ଘ 15 ବର୍ଷ ଧରିକି ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ଏବଂ 2024 ସାଧାରଣ ନିର୍ବାଚନରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସ୍ତ୍ରୀ ସଂଘମିତ୍ରା ସ୍ୱାଇଁଙ୍କୁ ବର୍ତ୍ତମାନ ସମୟରେ ଦଳ ଟିକେଟ୍ ଦେଇଛି, ଏବଂ ସ୍ତ୍ରୀଙ୍କ ପାଇଁ ନିଜେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି, ପ୍ରତ୍ୟେକଟି ଗାଁକୁ ଗାଁ ଯାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଗୋଟିଏ ସପ୍ତାହ ଭିତରେ 2-2ଟି ଚିତ୍ର ସାମ୍ନାକୁ ଆସିଲାଣି, ସେ 2ଟି ଚିତ୍ର ଏଇଆ ହେଉଛି ଯେ ଗୋଟିଏ ଗାଁରେ ଯେତେବେଳେ ବିଜେଡ଼ିର ରାଲି ଯାଉଛି ଏବଂ ସେଇଠି କ୍ୟାଣ୍ଡିଡେଟ୍ ଯାଉଛନ୍ତି ବା କ୍ୟାଣ୍ଡିଡେଟ୍ଙ୍କ ସ୍ୱାମୀ ଯାଉଛନ୍ତି ବା ନିଜେ ବିଧାୟକ ଯାଉଛନ୍ତି, ସେ ଗାଁରେ ପ୍ରତ୍ୟେକଟି ଘର ଆଗରେ ଯେ ଯେଉଁଭଳି ଭାବରେ ହାଣ୍ଡି ମାଠିଆ ଧରିକି ମହିଳାମାନେ ସେମାନେ ଘର ଆଗରେ ସମସ୍ତେ ଠିଆ ହୋଇଛନ୍ତି, ଏଇଥିପାଇଁ ଯେ ଗାଁରେ ଯେଉଁଭଳି ଭାବରେ ଟ୍ୟାପ୍ ଲାଗିଛି କିନ୍ତୁ ଦୀର୍ଘ ସମୟ ଧରିକି ପାଣି ଆସୁନାହିଁ, ଆଉ ପାଣି ପାଇଁ ସେମାନେ ବାରମ୍ବାର ଲୋକପ୍ରତିନିଧିଠୁ ଆରମ୍ଭ କରିକି ସ୍ଥାନୀୟ ପ୍ରଶାସନ ପର୍ଯ୍ୟନ୍ତ ହାରିଗୁହାରି କଲେଣି, କିନ୍ତୁ କେହି ମଧ୍ୟ ଶୁଣୁନାହାନ୍ତି। ଆଉ ଯାହାକୁ ନେଇକି ଏଭଳି ଭାବରେ ପ୍ରତିଫଳନ ଦେଖିବାକୁ ମିଳୁଛି ସେ ଗାଁରେ ବେଲଗୁଣ୍ଠା ବ୍ଲକର ଗୋଟିଏ ଗାଁରେ, ଯେଉଁଠିକି ପ୍ରତ୍ୟେକଟି ଘର ଆଗରେ ହାଣ୍ଡି ମାଠିଆ ଥୁଆଯାଇଛି, ଇଏ ଗୋଟିଏ ଉଦାହରଣ। ଠିକ୍ ସେହିଭଳି ଭାବରେ ଗତ 2 ଦିନ ତଳେ ସୋରଡ଼ା ବ୍ଲକର ଆଉ ଗୋଟିଏ ଗାଁ ରହିଛି, ସେହି ଗାଁରେ ମଧ୍ୟ ଠିକ୍ ସମୟରେ ସମାନ ଚିତ୍ର ଯେ ପୁରା ଗାଁରେ ଯେତେବେଳେ ବିଜେଡ଼ିର ରାଲି ଯାଉଛି, ଆଗରେ ବିଜେଡ଼ିର ଗାଡ଼ି ଯାଉଛି, ପ୍ରଚାର ପ୍ରସାର କରାଯାଉଛି, ସେଠାରେ ନିଜେ ବିଧାୟକ ମଧ୍ୟ ଯାଉଛନ୍ତି, ସେଇଠାରେ ମଧ୍ୟ ହାଣ୍ଡି ମାଠିଆ ଧରିକି ପୁରା ରାସ୍ତା ତମାମ ତିନି ଥରର ବିଧାୟକ ପତ୍ନୀଙ୍କୁ ମଧ୍ୟ ଟିକେଟ୍ ଦେଉଛି ବିଜୁ ଜନତା ଦଳ। ଏସବୁ ଭିତରେ ଘରେ ଘରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାର ଯେଉଁ ପ୍ରତିଶ୍ରୁତି, ଇଏ ସମ୍ପୂର୍ଣ୍ଣ ଫେଲ୍। ଇଏ ଯାହା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଲୋକଙ୍କୁ ବିଜୁ ଜନତା ଦଳ ପାଣି ଯୋଗାଇବାରେ ବିଫଳ, ଯେତେବେଳେ କି ଲଗାତାର ଭାବରେ ସେଠାରେ ବିଧାୟକ ଭାବରେ ସେ ଲଢ଼ି ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।